महिला ओ शिशुଙ୍କ ପାଇଁ ଅସୁରକ୍ଷିତ ରାଜଧାନୀ। ନୀତି ଆୟୋଗ ରିପୋର୍ଟରେ ଆସିଲା ଚିନ୍ତାଜନକ ଚିତ୍ର। ଭୁବନେଶ୍ୱରରେ ବଢୁଛି ମହିଳା ବିରୋଧୀ ହିଂସା ଓ ଶିଶୁଙ୍କୁ ଯୌନ ନିର୍ଯାତନା। ପଦାର ପଡ଼ିଲା କମିଶନରେଟ ପୋଲିସର ପାରିବା ପଡ଼ିଆ। ନୀତି ଆୟୋଗଙ୍କ ଅର୍ବାନ ଇଣ୍ଡେକ୍ସରୁ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ବଢ଼ିଲା ରାଜଧାନୀବାସୀଙ୍କ ଚିନ୍ତା। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ରାଜଧାନୀରେ ବଢୁଛି ମହିଳା ବିରୋଧୀ ହିଂସା ଓ ଶିଶୁଙ୍କ ବିରୋଧରେ ଯୌନ ନିର୍ଯାତନା। ଦେଶର ବଡ଼ ବଡ଼ ସହର ତୁଳନାରେ ଭୁବନେଶ୍ୱର ଆଗରେ ପ୍ରତି ଲକ୍ଷେ ଶିଶୁରେ 54.92 ଶିଶୁ ଯୌନ ଅପରାଧର ଶିକାର ହେଉଛନ୍ତି। ପ୍ରତି ଲକ୍ଷେ ମହିଳାଙ୍କ ମଧ୍ୟରେ 170.6 ଜଣଙ୍କ ବିରୋଧରେ ହେଉଛି ଅପରାଧ। ବଡ଼ କଥା ହେଉଛି ମହିଳା ବିରୋଧୀ ଅପରାଧରେ ଚଣ୍ଡିଗଡ଼, ଚେନ୍ନାଇ, କୋଲକାତା ଓ ପାଟନା ଭଳି ସହରଠାରୁ ରାଜଧାନୀ ଭୁବନେଶ୍ୱର ଉପରେ ରହିଛି। ସେପରି ପ୍ରତି ଲକ୍ଷେ ମହିଳାରେ 23.39 ଜଣ ନିଜ ସ୍ୱାମୀଙ୍କ ଦ୍ୱାରା ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି। ପୁଲିସ ପ୍ରଶାସନରେ ଓଡ଼ିଶାରେ ଗୋଟେ ରାଜନୈତିକ ନେତୃତ୍ୱ ଶୂନ୍ୟ ହୋଇଯାଇଛି ଏବଂ ଯେଉଁ ପୁଲିସ ବ୍ୟବସ୍ଥା ଅଛି, ଯେହେତୁ ଗୋଟିଏ ସରକାର 21 ବର୍ଷ ରହିଗଲାଣି, ଯେଉଁମାନେ ପୁଲିସ ବ୍ୟବସ୍ଥାରେ ଅଛନ୍ତି ସେମାନଙ୍କର ଏକମାତ୍ର କାମ ହୋଇଛି ସରକାରୀ ଅଧିକାରୀମାନଙ୍କୁ ସନ୍ତୁଷ୍ଟ କରିବା, ତାହେଲେ ତାଙ୍କ ନିଯୁକ୍ତି ଠିକ୍ ରହିବ। 2020 ଯେଉଁ ରିପୋର୍ଟ ବାହାରିଛି, ଯାହା ଅନ୍ତର୍ଗତ ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ରାଜ୍ୟ ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କର ଅପରାଧ ଦରକୁ ନେଇକି ଦ୍ୱିତୀୟ ସ୍ଥାନରେ ଅଛି, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ ମୁଁ କହିବି। ଆଉ ତା ଛଡ଼ା ଦଣ୍ଡହାର ଯଦି ଦେଖିବେ ମହିଳାମାନଙ୍କ ପ୍ରତି ଯେଉଁ ଅପରାଧ ହେଉଛି ତା'ର ଦଣ୍ଡହାର ଦେଖିବେ, ସେଇଟା ସବୁଠୁ କମ୍ ଅଛି, 9.2% ଅଛି ଆମ ରାଜ୍ୟରେ, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ। ରାଜଧାନୀରେ ଅପରାଧର ଏ ଚିତ୍ର ଚିନ୍ତା ବଢ଼ାଉଛି। ବଡ଼ କଥା ହେଉଛି ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଚାପରେ ପୋଲିସ ତଦନ୍ତ ଠିକ୍ ସେ କରୁନାହିଁ, ଦୁର୍ବଳ ଚାର୍ଜସିଟ୍ ଯୋଗୁଁ ଅପରାଧୀ ଖସି ଯାଉଛନ୍ତି। ଓଡ଼ିଶାରେ ଦଣ୍ଡ ବିଧାନ ହାର 12%ରୁ କମ୍। ମହିଳା ନିର୍ଯାତନାରେ ବି ଓଡ଼ିଶା ଆଗରେ। ମହିଳା ନିର୍ଯାତନା ହାର ବୃଦ୍ଧିରେ ଦେଶରେ ଦ୍ୱିତୀୟରେ ଓଡ଼ିଶା। ଯେଉଁ ନୀତି ଆୟୋଗର ଅର୍ବାନ ଇଣ୍ଡେକ୍ସର ରିପୋର୍ଟ ଆସିଛି ଏବଂ ବିଗତ ଦିନରେ ମଧ୍ୟ ଏନ୍ସିଆର୍ବିର ରିପୋର୍ଟ ଆସିଥିଲା, ଓଡ଼ିଶାର ସ୍ଥିତି ମହିଳାମାନଙ୍କର ଯେଉଁ ନିର୍ଯାତନା ଏବଂ ଶିଶୁ ନିର୍ଯାତନା କ୍ଷେତ୍ରରେ ବହୁତ ଆଗରେ ଅଛି ଏବଂ ଏଇଟା ଗୋଟେ ଦୁଃଖଦ ଘଟଣା, ଲଜ୍ଜାକର ଘଟଣା, ଏହାକୁ ଆମେ ନିନ୍ଦା କରୁଛୁ, ଯେଉଁଥିରେ ଆହୁରି ପ୍ରୋଟେକ୍ସନର ଆମ ଆବଶ୍ୟକତା ଅଛି ଏବଂ ତା ପାଇଁ କ'ଣ କରାଯିବ ସେଥିପାଇଁ ସରକାର ଗୋଟେ ପଲିଟିକାଲ ୱିଲ୍ ରଖିବା ଦରକାର ଅଛି। ନାଇଁ, ସେଇଟା ବି ଚିନ୍ତାଜନକ, ଆମେ ଆଲୋଚନା ବି ଆମର ଚାଲିଛି। ଆମେ ତ ଚାହୁଁଛୁ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାକୁ କେମିତି ଆମେ ଯେଉଁ ରିପୋର୍ଟିଂ, ସେଇଟା ମଧ୍ୟ ଗୋଟେ ରିପୋର୍ଟିଂ ଯେଉଁଟା ବଢୁଛି, ରିପୋର୍ଟିଂ ମଧ୍ୟ ହେଉଛି। ପଦାରେ ପଡ଼ିଛି କମିଶନରେଟ ପୋଲିସର ପାରିବା ପଡ଼ିଆ। ସୁରକ୍ଷିତ ନୁହନ୍ତି ଛୋଟ ଛୋଟ ପିଲା। ଜବାବ ରଖିବେ କି ପୋଲିସ କମିଶନର, ଗୃହରାଷ୍ଟ୍ରମନ୍ତ୍ରୀ? ପିଲାଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛି ପୋଲିସ? କ'ଣ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ସରକାର? ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ସତ୍ୟରୂପା ସାମନ୍ତରାୟ ଓ ସ୍ୱପ୍ନାଞ୍ଚଳି ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।